पिपिली कोंटे विद्यालय दिव्यांग छात्र बुड़ी मृत्यु मामला कर्तव्य में अवहेला अभियोग पुरी जिलापाल कार्यानुष्ठान प्रधान शिक्षयित्री ब्लॉक सुपरविजन ऑफिसर को समेत तीन निलंबित अधा है शिक्षा वर्ष पाखरे नहीं पाठ्यपुस्तक खोर्धा जिले में स्थिति सांघातिक पहुंची अनेशत हजार अधिक बही सेट मंत्री कहले अनुध्यान कर पदक्षेप बालेश्वर जिले में अजब स्थिति मध्याह्न भोजन सत्वे स्कूल में बढ़ुनी उपस्थान हार जिला शिक्षाधिकारी पाखरे नहीं तथ्य बाटबड़ा सरकार योजना बर्बाद कला वर्षा पाचिला धानर सुरक्षा नहीं कलबल उपकूल चाषी सरकार स्थिति समीक्षा इनपुट सब्सिडी 50% वृद्धि पर केन्द्र को लिखिले चिठी मागिले जरूरीकालीन सहायता एवं गंजाम कुकुड़ा खंडी घटकेश्वर प्रकल्प बासच्युत समस्या भूलीगला प्रशासन घर तैयारी पर भी मिलूनी सहायता राशि कर्तृपक्ष कहले खूब शीघ्र मिल अर्थराशि जिला गुड़िकर खबर जिला रिपोर्ट बरगढ़ जिला कलापाणी गांव चासी वृंदा साहू आत्महत्या फचर कारण फसल क्षति कि ऋण बोझ नुहे राज्य सरकार तदंत रिपोर्ट दर्शाई रिपोर्ट आधार में कृषि मंत्री दामोदर राउत कहते मोट 16 एकर जमी चाष करते वृंदा से भितर 6 एकर जमी में लगी चकड़ा पोक वृंदा साहू केवल 18 डिसमिल जमी में धान फसल पोड़ी फसल क्षति कि ऋण बोझ जगू वृंदा आत्महत्या करनी तदंत रिपोर्ट सेहीपरि ढेंकानाल जिला कामाख्या नगर में चासी आत्महत्या पछरे मध्य घरोई कळी बोली रिपोर्ट रे कहा जाय छि एसपी कलेक्टर ता घर को जाएंगे तो पचारे तार परिवार रो सदस्य जो मैंने अच्छे से कहले आम बापा चाष संपर्क केबे हम सहित कथाबार्ता करना एवं कौन सी बैंक रु कोऑपरेटिव से ऋण नहीं ना एवं घर मुरबी हिसाब से पर सहित धान चाष बाबद कौन से कथबार्ता करना धान पोड़ी देने आम जानू आम टी देख लु आम धान क्यारे निया लगे बाप पोड़ी आम जान नु बापा जाठी सुइसाइड कले से दिन सन्द्या टी देखे आम जान लु ना बापा सुइसाइड कले आम जानू पोखरी रे बुड़ी छात्र मृत्यु घटना रे तीन जन शिक्षक हेले निलंबित पुरी जिलापाल देले निलंबन निर्देश शिशु दिवस रे पिपिली कंटी नोडाल प्राथमिक विद्यालय दिव्यांग छात्र पोखरी रे हाथ धोईजिबाकु जिबा बेले बुड़ी जाइथिले एने स्थानीय बासिंदा गतकाली पिपिली जटणी रास्ता अवरोध करथिले एहार तदंत करी कार्य रे अवहेला करथिबा विद्यालय प्रधान शिक्षयित्री ब्लॉक सुपरविजन ऑफिसर एवं श्रेणी शिक्षयित्री को निलंबित करिछंती शिक्षा वर्ष अधा हेलाणी हेले छात्र छात्री पाखरे नहीं बही एथिरु सहजरे बारी हेउची केमिति चालिछि स्कूल रे पाठ पढ़ा खोर्धा जिला जटणीर विभिन्न स्कूल रे अष्टम श्रेणी पिलांक पाखरे सबु बही पहुंचि नथिबारु चिंतारे छात्र छात्री स्कूल और गणशिक्षा विभाग आंतरिकता को नहीं प्रश्न उठिथिबा बेले मंत्री कहिछन्ति चालिछि अनुध्यान स्कूल अछि छात्र छात्री भी अछन्ति हेले पाठ पढ़ाक पाखरे बही ना शिक्षा वर्षर अधा समय बीती जाइले खोर्धा जिला जटणी ब्लॉक कुसमाटी छणघर उच्च प्राथमिक विद्यालय अष्टम श्रेणी पिलांक पाखरे पहुंची पारिनी सबु बही केवल ए गोटिए स्कूल नुहे जिलार हलदीपदा स्कूल में समान अवस्था एठारे 40 जन पिलांक पाखरे सबु बही थिबा बेले किछि पिलांक पाखरे नाही संस्कृत एवं हिंदी बही आवश्यकता अनुसार इंग्राजी एवं गणित बही नथिबारु छानिया होई रहिछन्ति छात्र छात्री इंग्लिश बही नथियारु सात मास बीती गलानी आउ पिला इंग्लिश आमर मुख्य सब्जेक्ट इंग्लिश पढ़ीबा पई पिला बहुत बहुत इच्छा अछि तेनु इंग्लिश बही न आसीबारु पिला पाठ पढ़ीबा पई बहु हैरान होउछन्ती मु संस्कृत बही पाइनी हापी हेला परीक्षा सरलानी मु सेते पई असुविधा रे पडुछि याताटो देखिरे बही पडुछि परीक्षा रे मोर असुविधा वर्तमान सरकार मु अनुरोधगत करुछि बही मते जगाइ दे खोर्धा जिले में 99,000 अधिक बही सेट एजाए उपलब्ध होइनथिबा जणा पड़िछि
ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ବିଇଓ ଏବଂ ସିପିଏସ୍ସିଙ୍କୁ ଅବଗତ କରାଇଥିଲେ ମଧ୍ୟ ଏଯାଏଁ ଟଳିନି ପାଠ୍ୟ ପୁସ୍ତକ ସଙ୍କଟ। ଏପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏନେଇ ଅନୁଧ୍ୟାନ କରି ସମସ୍ୟାର ସମାଧାନ କରାଯିବ। ଯାହାକି ହେଉଛି ଚବିଶ ଖଣ୍ଡ ଇଂରାଜୀ ବହି ସର୍ଟେଜ୍ ଅଛି ଏବଂ ଇଂରାଜୀର ଗ୍ରାମାର ଉଣେଇଶ ଖଣ୍ଡ ସର୍ଟେଜ୍ ଅଛି ଏବଂ ଯାହା ବହି ଆମ ପାଖକୁ ଆସିଥିଲା ଆମେ ସମସ୍ତ ବହି ପିଲାମାନଙ୍କୁ ବାଣ୍ଟି ଦେଇ ସାରିଛୁ। ନାଇଁ ଆମେ ତ ମଝିରେ ମଝିରେ ବାରମ୍ବାର ଯୋଗାଯୋଗ କରୁଛୁ ଅଫିସ୍ ସହିତ ଆମର ବିଓ ମ୍ୟାଡ଼ାମଙ୍କ ସହିତ, କିନ୍ତୁ ବହି ଯେହେତୁ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଆମ ପାଖକୁ ଯୋଗାଇ ଦେବେ ବୋଲି ଆମ କହିଛନ୍ତି। ନାଇଁ ଏ କଥା ମୋ ନଲେଜ୍କୁ ଆସିନି, ଆମେ ତ ଜାଣିଥିଲୁ ବହି ଦିଆହେଇଥିଲା ପ୍ରାୟ 93-94% ବହି ଦିଆହେଇଥିଲା, ଆଉ କିଛି ବହି ଛପା ହେଉଥିଲା। ଯାହା ହଉ ଆପଣ ଭଲ ହେଲା ଆପଣ ମୋ ଦୃଷ୍ଟିକୁ ଆଣିଲେ, ମୁଁ ନିଶ୍ଚିତ ଭାବରେ ତାକୁ ଆଜି ତାକୁ ଦେଖିକିରି କେମିତି କ'ଣ ଅସୁବିଧା ଅଛି ସେ ତାକୁ ଦୂର କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। ଆଗକୁ ବାର୍ଷିକ ପରୀକ୍ଷା ବହି ପାଖରେ ନାହିଁ, ତେଣୁ କେମିତି ନିଜକୁ ପ୍ରସ୍ତୁତ କରିବେ ସେ ନେଇ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ସରକାର ଲାଗୁ କରିଥିଲେ ମଧ୍ୟାହ୍ନ ଭୋଜନ ଯୋଜନା। ମାତ୍ର ପିଲା ପଢ଼ିବେ ବଢ଼ିବେ କ'ଣ ଓଲଟା ବିଦ୍ୟାଳୟରେ ହ୍ରାସ ପାଇଛି ଉପସ୍ଥାନ। ବାଲେଶ୍ୱର ଜିଲ୍ଲାରେ ବଢ଼ୁଛି ସ୍କୁଲ ଡ୍ରପ୍ ଆଉଟ୍। ବାଲେଶ୍ୱର ଜିଲ୍ଲାରେ ପ୍ରାଥମିକ ସ୍କୁଲରେ କମୁଛି ଉପସ୍ଥାନ, ବଢ଼ୁଛି ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା। ମୋଟ ପିଲା ସଂଖ୍ୟାର ଅଧା ପିଲା ନିୟମିତ ଆସୁନାହାନ୍ତି ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ କହିବା କଥା ସ୍କୁଲରେ ଦିଆଯାଉଛି ନିମ୍ନମାନର ଖାଇବା, ସେପଟେ ଶିକ୍ଷୟିତ୍ରୀ କହିଛନ୍ତି ପିଲା ସ୍କୁଲ ନ ଆସିବାର ଅନେକ କାରଣ ରହିଛି। 150 ଉପରକୁ ଛୁଆ ଆସନ୍ତି, ସେଇଠି ଆସିକି ତ ଖାଇଲା ବେଳକୁ ମାନେ ପୋକ ଗୁଡ଼ି ସେ ପାଣିଆ ଭାତ ପାଣିଆ ତରକାରୀ ସବୁ ଦେଉଛନ୍ତି, ଆମେ ଶାନ୍ତି ଟିକେ ଖାଇପାରୁନି। ସେଇପାଇଁ ଖାଇବାର ଗୁଡ଼ି ପୁଡ଼ି ପୋକ ମାନେ ବାନ୍ତି ବାନ୍ତି ଉଠି ଯାଉଛି, ଦେଖିଲା ବେଳକୁ ଖାଇବାର ପୋକ ବାହାରୁଛି, ଖାଇ ହେଉନି ଶାନ୍ତିରେ ଟିକେ। ପାଣି ମିଶା ପିଲା ଆସୁନାହାନ୍ତି, ବହୁତ କାରଣ ସବୁ ଅଛି, ମାନେ ପିଲାମାନଙ୍କର ଘରୋଇ ପରିବେଶ ପରିସ୍ଥିତି ଏଗୁଡ଼ାକ ସବୁ ରହୁଛି, ଆଉ ପିଲା ବି ପଳେଇଯାଉଛନ୍ତି ମାନେ ଅନ୍ୟାନ୍ୟ ସବୁ ତାଙ୍କର ଛୋଟ ମୋଟ କାମ କରିବା ପାଇଁ ସବୁ ପଳେଇଯାଉଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ସରକାର ଦେଉଛନ୍ତି କୋଟି କୋଟି ଟଙ୍କା। 2017-18 ବର୍ଷ ପାଇଁ ବାଲେଶ୍ୱର ଜିଲ୍ଲାରେ 2735 ସ୍କୁଲକୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ମାତ୍ର ଏହାର ସଠିକ୍ ତଥ୍ୟ ନଥିବା କହିଛନ୍ତି ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଅଧିକାରୀ। ସେହିପରି ଜିଲ୍ଲାରେ ଡ୍ରପ୍ଆଉଟ୍ ସଂଖ୍ୟା କେତେ ତା'ର ମଧ୍ୟ ତଥ୍ୟ ନଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ଡ୍ରପ୍ଆଉଟ୍ ସଂଖ୍ୟା ବଢ଼ିବାରେ ଲାଗିଛି, ମାନେ ବିଭିନ୍ନ କୋଚ୍ ଥିବ, କ'ଣ କାରଣରୁ କିଏ କେତେବେଳେ ଆସିନଥିବ କ'ଣ କରୁନଥିବ, ସେଇଟା ଯେ ମିଡ଼୍ ଡେ ମିଲ୍ କି ନେଇକି ଘଟୁଛୁ ବା ଖାଇବା ନେଇ ଘଟୁଛୁ ସେଇଟା ତ ଠିକ୍ ଭାବରେ ଏକ୍ଜାକ୍ଟ କହିହେବନି ଫିଗର। ତାର ପ୍ରୟାସ ଚାଲିଛି, ଧୀରେ ଧୀରେ ମୁଁ ଭାବୁଛି ଧୀରେ ଧୀରେ ସକ୍ସେସ୍ ହେବ ବୋଲି ଆଗକୁ। ଡ୍ରପ୍ ଆଉଟ୍ ସଂଖ୍ୟା ଆର ବର୍ଷ ତୁଳନାରେ ଆମର ଯାହା ସର୍ଭେ ରିପୋର୍ଟ ହେଇଥିଲା ଏ ବର୍ଷ ପିଲା ସଂଖ୍ୟା କମିଛନ୍ତି। ବର୍ତ୍ତମାନ ସବୁ ଅନଲାଇନ୍ ପିଲାଙ୍କ ସଂଖ୍ୟା ଫିଡ୍ କରାହେଉଛି ପ୍ରତ୍ୟେକ ସ୍କୁଲରେ। ଗୋଟିଏ ସ୍କୁଲର ପିଲା ହୁଏତ ଅନ୍ୟ ସ୍କୁଲରେ ଦୁଇ ଜଣ ଦୁଇ ଥର ନାଁ ଲେଖାଇ ପାରେ, ଏଭଳି ହୁଏତ ଆଉ ହେଉନାହିଁ। ଶିକ୍ଷାର ବିକାଶ ପାଇଁ ହେଉଛି ଅନେକ ଯୋଜନା, ମାତ୍ର ସଠିକ୍ କାର୍ଯ୍ୟକାରୀ ନହେବା ଫଳରେ ଦୟନୀୟ ସ୍ଥିତିରେ ପହଞ୍ଚିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ଇଟିଭି ନ୍ୟୁଜ୍। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସମସ୍ତଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା ଲାଗି ଯୋଜନା ହୋଇଥିଲା, ହେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତରେ ପ୍ରଶାସନିକ ଉଦାସୀନତା ଏବଂ ଅସାଧୁ ବ୍ୟକ୍ତିଙ୍କ ପାଇଁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ମୂଳବସନ୍ତ ପଞ୍ଚାୟତର ଗୋପାଳପୁର ଗାଁର ସୁରେନ୍ଦ୍ର ମଲ୍ଲିକଙ୍କୁ ରାସନ କାର୍ଡ଼ ମିଳିଛି କିନ୍ତୁ ଖାଦ୍ୟ ସାମଗ୍ରୀ ମିଳୁନି। ଏନେଇ ସେ ସରପଞ୍ଚ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେପଟେ ଗୋପାଳପୁର ଗାଁର ବାବୁଲି ପରିଡ଼ା ଭୂମିହୀନ, 30 ଥରରୁ ଅଧିକ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ମିଳିନି କାର୍ଡ଼। ଖାଲି ସେତିକି ନୁହେଁ, ଏହି ପଞ୍ଚାୟତରେ ଭିନ୍ନକ୍ଷମ ଦିନ ମଜୁରିଆ ଏବଂ ଭୂମିହୀନ ବି ଏହି ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ଖାଦ୍ୟ ସୁରକ୍ଷା ଆଇନରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଲାଗି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ମୋତେ ଆଗେ 5-7 ମାସ ଚାଉଳ ଦେଲେ, ତାପରେ ବନ୍ଦ କରିଦେଲେ, ମୁଁ ସେ ଡିଲରକୁ କହିଲି, ଡିଲର ସାର୍ ବର୍ଷେ ପରେ ହେଇଗଲାଣି, ସେ ଡିଲରକୁ ପଚାରେ, ଡିଲର କହିଲା ଏଇଟା ଜାଲ କାର୍ଡ଼, ତୋର ଆଉ ହେଇପାରିବନି। କଲେକ୍ଟର ଆସିଥିଲେ, ଫେର ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଏମିତି ମୁଁ 4 ଥର ହେଲା ଆପଣଙ୍କ ପାଖକୁ ଦେଖା କଲେଣି ଆଉ କିଛି ମୋର ଶୁଣାଯାଉନି। ସେଠୁ ସେମିତି ସେ ଲେଖିକିରି ସେ ଏମାଇକି ଧରେଇଲେ, ହେଲେ ନାହିଁ ମୋର ସାର୍ ମୁଁ ଚାଉଳ ପାଉନି, ମୋର ରାସନ କାର୍ଡ଼ ନାହିଁ, ମୋର ଭୂମିହୀନ ଲୋକ କୁଟୁମ୍ବ 7 ଜଣ, ଏଠି ସବୁ ଲୋକ ପାଇକିରି ଆସିଲା ପରେ ମୁଁ ଅସୁବିଧାରେ ଚଳୁଛି, ବହୁତ ଅସୁବିଧାରେ ଅଛି, ଘରଦ୍ୱାର କିଛି ନାହିଁ,
ଆପ୍ଲାଇନ୍ ତିରିଶ ଥର ଖଣ୍ଡେ କରିଛି ତିରିଶ ଥର ପରେ ତ ଇନ୍ସପେକ୍ଟର ମଧ୍ୟ ଏ ବାବଦରେ ଅବଗତ କରାଇଛି ସେ ବାବଦରେ ମୁଁ ତାଙ୍କୁ ଦୁଇ ଦିନ ସମୟ ଦେଇଛି ସେ ଫିଲ୍ଡ ଇନକ୍ୱାରି କରିବେ ଏବଂ ମୋତେ ସେ ବାବଦରେ ତଥ୍ୟ ଦେଲା ପରେ ବିଧିବଦ୍ଧ ଭାବରେ ଆଇନଗତ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ମୁଁ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବି ଚକଡ଼ା ମାଟିଆ ଗୁଣ୍ଡି ପୋକ ପରେ ଏବେ ବର୍ଷା ହେଲା ବୈରୀ ପାଚିଲା ଫସଲ ଉଜାଡ଼ି ଦେଇଛି ଲଘୁଚାପ ବର୍ଷା କଲବଲ ହେଉଛନ୍ତି ଉପକୂଳ ଓଡ଼ିଶାର ଚାଷୀ ପାଣିପାଗ ବିଭାଗ କହିଛି ଆହୁରି ଦୁଇ ଦିନ ଲାଗି ରହିବ ବର୍ଷା ସେପଟେ ସଚିବାଳୟରେ ବର୍ଷା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଫସଲ ସୁରକ୍ଷା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ ଏଥିସହ ଇନ୍ପୁଟ୍ ସବ୍ସିଡି 50% ବୃଦ୍ଧି କରିବାକୁ କେନ୍ଦ୍ରକୁ ଲେଖାଯାଇଛି ଚିଠି ବର୍ବାଦ କରିଦେଲା ଅଦିନିଆ ବର୍ଷା ପାଚିଲା ଧାନକୁ ପଚେଇ ଦେଲା କେଉଁଠି ଅମଳ ଧାନ ହୁଡ଼ାରେ ଗଦା ହୋଇଛି ତ କେଉଁଠି ପଡ଼ି ରହିଛି ବିଲରେ ଆଖି ଆଗରେ ଫସଲ ନଷ୍ଟ ହେବାର କଷ୍ଟ ନା ଦେଖି ହେଉଛି ନା ସହି ହେଉଛି କଲବଲ ହେଉଛନ୍ତି ନୟାଗଡ଼ ଗଜପତି ଗଞ୍ଜାମ ଜିଲ୍ଲାର ଚାଷୀ କୂଳ ସେପଟେ ବର୍ଷା ସ୍ଥିତିର ସମୀକ୍ଷା କରି ଚାଷୀମାନଙ୍କୁ ଫସଲ ସୁରକ୍ଷାର ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କ୍ଷୟକ୍ଷତିର ଆକଳନ କରାଯାଇଛି କୃଷି ଉତ୍ପାଦନ କମିଶନର କହିଛନ୍ତି ଗତ 24 ଘଣ୍ଟା ଭିତରେ 15 ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି ଅଧିକ ବର୍ଷା ହୋଇଛି ପୁରୀରେ ଆମେ ଆଡଭାଇଜରି ତ ଇସ୍ୟୁ କରିଥିଲୁ କି କ'ଣ କ'ଣ ଚାଷୀମାନେ କରିପାରିବେ ଯେଉଁଠି ସେ କାଟି ଦେଇଛନ୍ତି ସେଟାକୁ କଭର କରିବା ପାଇଁ ଯେଉଁଠି ପାଚି ଯାଇଛି ସେଟାକୁ କାଟିବା ପାଇଁ ପ୍ଲସ୍ ଲୁଣ ପାଣିର ବି ସ୍ପ୍ରେ କରିପାରିବେ ସେଥିରେ ଅସ୍ମୋସିସ୍ ହେଉନି ଚାଷୀର କ'ଣ କାଟିକି ପକେଇ ଦେଇଥିଲୁ ଆଜ୍ଞା ପାଣି ବର୍ତ୍ତମାନ ଜମିରେ ଉଠିଲାଣି ହୁଡ଼ାକୁ ମାନେ ଉଠେଇକି ସବୁ ଶୁଖାଶୁଖି କରୁଛୁ ଧାନ ବର୍ତ୍ତମାନ ପାଣି ହେଇକି ଗଜା ଆଉ ଫିଟିଆ ରହିଲାଣି ଆଜ୍ଞା ଆଉ ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକ ଉପକୂଳ ଜିଲ୍ଲାରେ ବର୍ଷା ଫସଲ କ୍ଷତିର ଭରଣା ବାବଦରେ ଚାଷୀଙ୍କୁ 7 ଦିନ ଭିତରେ ଇନ୍ପୁଟ୍ ସବ୍ସିଡି ଅର୍ଥ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷୟକ୍ଷତି ପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଦିଆଯାଉଥିବା ଇନ୍ପୁଟ୍ ସବ୍ସିଡି ପର୍ଯ୍ୟାପ୍ତ ହେଉନାହିଁ ଏଥିରେ ଅତିକମ୍ରେ 50% ବୃଦ୍ଧି କରିବାକୁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ଏଥିପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ପାଣ୍ଠି ସର୍ତ୍ତାବଳୀରେ ସଂଶୋଧନ କରିବାକୁ କହିଛନ୍ତି କେବଳ ସେତିକି ନୁହେଁ ଚାଷୀଙ୍କୁ ଜରୁରୀକାଳୀନ ସହାୟତା ବାବଦରେ ଜଳସେଚିତ ଅଞ୍ଚଳ ପାଇଁ ସର୍ବନିମ୍ନ 3,000 ଟଙ୍କା ଓ ଅଣଜଳସେଚିତ ଅଞ୍ଚଳ ପାଇଁ 2,000 ଟଙ୍କା ଧାର୍ଯ୍ୟ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ଇନ୍ପୁଟ୍ ଆସିଷ୍ଟାଣ୍ଟ ଦିଆଯାଉଛି ରେନ୍ଫେଡ୍ ଏରିଆ ପାଇଁ ତାକୁ ଆଉ 50% ବଢ଼ାଇବା ପାଇଁ ତା ଛଡ଼ା ଯେତେବେଳେ କୌଣସି କ୍ୟାଲାମିଟି ହେଉଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କ୍ଷୟକ୍ଷତି ହେଉଛି ତାକୁ ଫୁଲ୍ ରିଷ୍ଟୋରେସନ୍ କରିବା ପାଇଁ ଏସ୍ଡିଆର୍ଏଫ୍ର ଆମେଣ୍ଡମେଣ୍ଟ କରିବା ପାଇଁ ଆମର ଅନୁରୋଧ ରହିଛି ଡିପ୍ ଡିପ୍ରେସନ୍ର ରୂପ ନେଇସାରିଛି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆହୁରି 2 ଦିନ ଲାଗି ରହିବ ବର୍ଷା ମେଘୁଆ ପାଗ ଓ କୋହଲା ପାଗ ଯୋଗୁଁ ବଢ଼ିବ ଥଣ୍ଡା ପବନର ବେଗକୁ ଦେଖି ସବୁ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ମରୁଡ଼ି ଓ ଚାଷୀ ଆତ୍ମହତ୍ୟାକୁ ନେଇ ଥମୁନାହିଁ ରାଜନୀତି ବରଗଡ଼ର ମୃତ ଚାଷୀ ବୃନ୍ଦା ସାହୁଙ୍କୁ କୃଷିମନ୍ତ୍ରୀ ବିଜେପି କର୍ମକର୍ତ୍ତା କହିବା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି ବିଜେପି ନେତା କନକବର୍ଦ୍ଧନ ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ ପ୍ରଥମେ ମନ୍ତ୍ରୀ ନା ଦଳର ନେତା ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସବୁ ପ୍ରକାର ସହଯୋଗ କରୁଥିଲା ବେଳେ ମୁଖ୍ୟମନ୍ତ୍ରୀ ବାରମ୍ଭାର ଚିଠି ଲେଖିବାର ଆବଶ୍ୟକତା କ'ଣ ବୋଲି କନକବର୍ଦ୍ଧନ ପ୍ରଶ୍ନ କରିଛନ୍ତି ଜବାବରେ କୃଷିମନ୍ତ୍ରୀ କହିଛନ୍ତି କନକବର୍ଦ୍ଧନ ରଜା ପୁଅ ସେ ଚାଷର ଅର୍ଥ କ'ଣ ବୁଝିବେ ବୋଲି କହିଛନ୍ତି ଦାମୋଦର ଦାମବାବୁ କହୁଛନ୍ତି କି ସେ ଯିଏ ଆତ୍ମହତ୍ୟା କଲା ସେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ହୋଇଥାଇପାରେ ସେଥିପାଇଁ ସେମାନେ ସେଠି ଯାଇଥିଲେ ଗୋଟେ କଥା ଆମ ମନକୁ ଆସୁଛି କି ରାଜ୍ୟ ସରକାରରେ ଯିଏ ମନ୍ତ୍ରୀ ଅଛି ସେ ଦଳ ପାଇଁ କାମ କରେ କି ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରେ ପାଟନା ମହାରାଜ ଯାହା କରୁଥିଲେ ତାଙ୍କୁ ପ୍ରଧାନ ଯଦି ସେ 25% ଗ୍ରହଣ କରନ୍ତେ ତାହେଲେ ସେ ଗୋଟେ ଭଲ ନେତା ହେଇପାରନ୍ତେ ସେ ପୁରା ତାଙ୍କ ଦ୍ୱାରକୁ ଚାଷୀ ଯାଆନ୍ତି କି ତାଙ୍କ ରାଜପ୍ରସାଦ ପ୍ରସାଦ ପୁରା ମକଦମା ହେଉଛି ସେ ଚାଷୀ କଥା କ'ଣ ବୁଝୁଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ା ଘଣ୍ଟି ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ ବିସ୍ଥାପିତଙ୍କୁ ଭୁଲିଗଲା ପ୍ରଶାସନ ଭିଟାମାଟି ହରାଇଥିବା 29 ପରିବାରଙ୍କୁ ଅନ୍ୟତ୍ର ଜାଗା ଯୋଗାଇ ଦିଆଯାଇଛି ହେଲେ ଗୃହ ନିର୍ମାଣ ପାଇଁ ନିର୍ଦ୍ଧାରିତ ଅର୍ଥରାଶି ମିଳିନି ଏହାଛଡ଼ା କଙ୍କିଆଠାରେ ଗଢ଼ି ଉଠିଥିବା ଥଇଥାନ କଲୋନୀରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ବିସ୍ଥାପିତ
गंजाम जिला कुकुड़ाखंडी ब्लॉक कोइलीकोट गाँव में घटकेश्वरी बहुमुखी प्रकल्प लागी होई छि विस्थापन 118 कोटी 55 लाख टंका रे निर्माण हेबाकु थिबा एही प्रकल्प लागी गाँव 29 टी परिवार को करा जाय छि विस्थापित विस्थापित परिवार को अन्य स्थान रे जागा जगाइबा सह गृह निर्माण पई 5 लाख टंका लेखाए देबे बोली कहिथिला प्रशासन एथिलागी कंकिया रे जागा भी जगाइथिला तेबे गृह निर्माण पई घोषित अर्थ ए जाय संपूर्ण मिलि नथिबा अभिजोग होई छि गाँव में सर्वे करी 7 वर्ष है सर्वे करके आसिक ये नुआ कलोनी कर आसिक बोलानी के पांच वर्ष ऊर्ध होगलानी एफिस चली चली घर है डीप है चली चली आम पा मरीगलानी सेना जी कहले कौ अफिस हूँ मारते सेना कू कता किसी कहना आम तो बण भेतर थी बलर थी कि शादी थी ये आसल आम बेस कष्ट बचिलु आ बर्ष पाई बचा को देवी बोले आ चाल घर पर देवी बोले आ सब देव बोल कर लास्ट बेल किस दौ ना हाँ पाई ना नहीं किस पा नहीं किस ना कि पा आम नाचु गाधेगा प्रकल्प पर 28 टी परिवार विस्थापित होते से वर्तमान सुधा 26 टी परिवार को थैथान कर गृह निर्माण पर पर्याय क्रमे अर्थराशि जोगाइ दि जाऊ बड़का अर्थराशि खूब शीघ्र जोगाजी बोली प्रकल्प दायित्व उपनिर्वाही जंत्री कहते यहा व्यतीत स्वच्छ भारत अभियान रे थैथान कॉलोनी समस्त गृह रे पायखाना निर्माण पर जिलापाल अवगत करमाण हिसाब से कम पैसा पाँच बोलिक लैट्रीन सुड़ा कर पार ना जेहेतु आम प्रपोजाल देचु लैंड एक्विजिशन अफिसर महेन्द्रगढ़ जे बुझाबुझि करमर आर आर असीस्टेन्स कथा थ्रु कलेक्टर को प्रपोजाल दिखाई स्वच्छ भारत अभियान रे से डिस्प्लेस्ड फैमिलीज को लैट्रीन शौचालय सुविधा देवा पाई 2014 मसीहारु ए प्रकल्प पाई परिवेश मंजूरी मिली सारछि 3 वर्ष पर मध्य प्रकल्प कार्य इंचे मात्र अग्रगति होई पारि नाही सेपटे प्रकल्प पाई भिटामाटी हराइथिबा विस्थापितक समस्या वृद्धि पाइबारे लागिछि गंजाम जिला कोइलीकोटरु कैलाश बेहरा ईटीवी न्यूज रायगड़ गोटे 12 वर्षर झील को पोष्य भाव विदेश पठाइवाक नहीं सृष्टि बिवाद रायगड़ा और कोरापुटर शिशु कल्याण कमिटी विरोध में संगीन अभियोग आनी संप्रक्त नाबालिकार भाई और पालिता मां शिशु सुरक्षा ना पिला चालाण कर अभियोग सन्देह घेरक आसी सीडब्ल्यूसी भूमिका झील को फेर आणवाक थानार द्वारस्थ होती पालिता मां शिशु कल्याण कमिटी नारे संगीन अभियोग 12 वर्षर झील को पठागला विदेश शिशु सुरक्षा नारे पिला चालाण अभियोग भूमिका को नहीं सन्देह सीडब्ल्यूसी भूमिका झील को फेर आणवाक भाई और पालिता मार निवेदन भूमिका एवं क्योंकि गोटे 12 वर्षर झील को पोष्य कर विदेश पठाइवा प्रसंगे बिवाद घेरक आसी रायगड़ा और कोरापुटर शिशु कल्याण कमिटी झीर भाई और पालिता माँ को नजर विदेश पठाई नहीं थाना अभियोग आपण तार बापा माँ थी जे पोषुं पालुं तार भाई मैंने भी अच्छा बर्तमान बड़ बड़ होती से झीर भाई मानक फेरस्त दि जाऊ मुझे अभियोग कली अभियोग करें कहले ना यार पाइब ना बोली आम कल विषमगढ़ थाना एतला देचु आर भीत कार्यानुषान आम दाबी कर रायगड़ा विषमकटक ब्लक राशिकोल गाँव भूमिका जन्मरू माँ को हर घरे बापा और दुई भाई थिले भी गाँ लोकों निष्पत्ति क्रमे भूमिका को पालुले गाँव महिला पार्वती महानंदिया 2013 बापार मृत्यु होगापर भी पालिता माँ पाखे रही गाँ स्कूल पढ़ुला भूमिका किंतु 2014 भल शिक्षा देवा कथा कही भूमिका को पालिता माँ ठार नहीं जेकेपुर अमलाभटा स्थित श्रीकृष्ण आश्रम रखिता चाइल्ड लाइन आश्रम बंद हो भूमिका को गुणुपुर सेवा समाज में रखा जाता सेठारु ताकु कोरापुट शिशु कल्याण कमिटी को पठाई देथिला रायगड़ा सीडब्ल्यूसी झील को देखा करने को आसी पालिता मां निराश हेबा परे रायगड़ा चाइल्ड लाइन और शिशु कल्याण कमिटी द्वारस्थ होते तेरे सेठारु जहां शुणिले से हतबाक होगले 12 वर्षर भूमिका को बेल्जियम गोटे दंपति को पोष्य भाव दि जाब्ल्यूसी झील को आज्ञा मुझे आशी आशिकी गाँव में पाठ पढ़ाऊ चाहती मो झी को मत फेरस्ता जाऊ मुझे
ଟଙ୍କା ବାନ୍ଧି ମୁଁ ପାଠ ପଢେଇବି, ପାଠ ପଢେଇକି 18 ବର୍ଷ ପଢେଇଲା ପରେ ମୁଁ ତା ଭଲ ମନ୍ଦ ବୁଝିବି ବୋଲି ଚାହୁଁଛି। ଆମେ ଡିସିପିଓଙ୍କ ଲେବୁଲରୁ ତାକୁ ଖବର କାଗଜରେ ପବ୍ଲିକେସନ କରାଗଲା, 30 ଦିନ ସମୟ ଦିଆଗଲା, ତଥାପି କେହି ହେଲାନି। ଆମେ ବାଧ୍ୟ ହେଇକି ତାପରେ ଯାହା ନିୟମ କାନୁନ ଅଛି ଅନୁସାରେ ଲିଗାଲ ଫି ଡିକ୍ଲେୟାର କରିଦେଲୁ। ଆଇନ ଦୃଷ୍ଟିରୁ ଠିକ୍ ରହିବା ପାଇଁ ବେଲଜିୟମ ପଠାଇବା ପୂର୍ବରୁ ଖବରକାଗଜରେ ଦିଆଯାଇଥିଲା ବିଜ୍ଞାପନ, କିନ୍ତୁ ଭୂମିକା କ୍ଷେତ୍ରରେ ସିଡବ୍ଲ୍ୟୁସିର କାର୍ଯ୍ୟଶୈଳୀ ନେଇ ଉଠିଛି ଅନେକ ପ୍ରଶ୍ନ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଥିବା ଭୂମିକାର ପରିବାର ଲୋକେ ଖବରକାଗଜ ବିଜ୍ଞାପନ ବାବଦରେ ଜାଣିବା କେତେ ସମ୍ଭବ? ଝିଅକୁ ବିଦେଶ ପଠାଇବା ପୂର୍ବରୁ ତାର ପାଳିତା ମା ଓ ସାବାଳକ ଭାଇକୁ କାହିଁକି ଜଣାଗଲା ନାହିଁ? ଏ ପୁରା ପ୍ରକରଣରେ ସନ୍ଦେହ ଘେରକୁ ଆସିଛି ସିଡବ୍ଲ୍ୟୁସିର ଭୂମିକା। ପ୍ରକୃତରେ ଭୂମିକା ଏବେ କେଉଁଠି? ଏନେଇ କଣ କହିବେ ରାୟଗଡ଼ା ଜିଲ୍ଲାପାଳ? ରାୟଗଡ଼ାରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ୍। ବାରିପଦା ଜିଲ୍ଲା ପରିଷଦ ବୈଠକରେ ସଭ୍ୟାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଜୋର ଧରିଛି ରାଜନୀତି। ଏହି ପ୍ରସଙ୍ଗରେ ବିଧାୟକ ସୁଦା ମାର୍ଣ୍ଣିଙ୍କ ସହ ଜିଲ୍ଲାପାଳଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ଆଜି ଏନେଇ ଦଳ ପକ୍ଷରୁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ଆକ୍ରମଣ କରିଥିବା 2 ସଭ୍ୟଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ବିଜେପି। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହାସହ ଜଣେ ଆଦିବାସୀ ଲୋକ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଏନେଇ ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ପୋଲିସ ତଦନ୍ତ ନ କରିବା ପଛରେ କାର ହାତ ରହିଛି ବୋଲି ପ୍ରଶ୍ନ କରିଛି ବିଜେପି। ଆପଣ ଦେଖିଲେ ଜିଲ୍ଲା ରିପୋର୍ଟ, ସମୟ ହୋଇଛି ବୁଲେଟିନକୁ, ଏଇଠି ରଖୁଛୁ, ନମସ୍କାର।